ନମସ୍କାର। 2026 ନିଟ୍ ପ୍ରଶ୍ନପତ୍ର ଲିକ୍ ହେବା, ପରୀକ୍ଷା ବାତିଲ ହେବା ଓ ପରୀକ୍ଷା ପୁନଃ ନିର୍ଦ୍ଧାରିତ ହେବା ପର୍ଯ୍ୟନ୍ତ ଘଟଣା ବିଷୟରେ ଆମେ ସମସ୍ତେ ବହୁତ ଭଲ ଭାବରେ ଅବଗତ। ଜଣେ ଶିକ୍ଷକ ହିସାବରେ, ଜଣେ ଅଭିଭାବକ ହିସାବରେ ଏ ବିଷୟରେ ମୁଁ ଚୁପ୍ କେମିତି ରହିପାରିଥାନ୍ତି? ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ମତାମତ ନିଶ୍ଚିତ ଭାବରେ ଦେବେ। 2026ରେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେବା ନୂଆ ଘଟଣା ନୁହେଁ, କାରଣ 2024ରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଆଉ ମୁଖ୍ୟ କଥା ହେଉଛି, କେବଳ ନିଟ୍ ନୁହେଁ, ଅନ୍ୟାନ୍ୟ ବିଭିନ୍ନ ବିଷୟର ପରୀକ୍ଷା, ଏପରିକି ବୋର୍ଡ ଏକ୍ଜାମର ପରୀକ୍ଷା ଗୁଡ଼ିକର ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେଇଯାଉଛି। ସିଷ୍ଟମ ନିହାତି ଭାବରେ ଦାୟୀ। ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଯାହା ବି କଥା, ପିଲାମାନଙ୍କର ମନସ୍ଥିତି କ'ଣ ହେଲା, 17ଟି ପିଲା ସୁଇସାଇଡ୍ କରିଦେଲେ, ସେଇ ସବୁ ବିଷୟରେ ଆମେ ଜାଣିଛୁ। କିନ୍ତୁ ମୂଳ କଥାଟିକୁ ଆମେ ଖୋଜିବା, କାହିଁକି ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି, ତାର କାରଣ କ'ଣ? ସିଷ୍ଟମକୁ ଦୋଷ ଦେବା, ନିଶ୍ଚିତ ଭାବରେ ଦେବା, ତାର ଫଳାଫଳ ହବ କ'ଣ? କେତୋଟି ଅଫିସର ବଦଳିଯିବେ, କେତେ ଜଣ ସସ୍ପେଣ୍ଡ ହେଇଯିବେ, କେତେ ଜଣଙ୍କର ବିଭାଗ ବଦଳେଇ ଦିଆଯିବ। କିନ୍ତୁ ଏଇ ବିଷୟ ପୁଣି ଥରେ ପୁନରାବୃତ୍ତି ନ ହେବ ବୋଲି କିଏ ଏହାର ଗ୍ୟାରେଣ୍ଟି ଦେବ? କାରଣ 2024ରେ ମଧ୍ୟ ହେଇଥିଲା। ଏଠାରେ କଥା ହେଉଛି ଯେ ଡିମାଣ୍ଡ ଓ ସପ୍ଲାଏ ଚେନ୍ ଥାଏ। ଯେଉଁଠାରେ ଡିମାଣ୍ଡ ଥାଏ, ସେଠାରେ ସପ୍ଲାଏ ଥାଏ। ପ୍ରମାଣ ମିଳୁଛି, ଅଭିଭାବକମାନେ ପ୍ରଶ୍ନପତ୍ର କିଣିଛନ୍ତି। କେରଳରୁ, ଦିଲ୍ଲୀରୁ, ବିଭିନ୍ନ ଜାଗାରୁ 28ରୁ 30 ଲକ୍ଷ ଯାଏଁ ଦେଇ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ପ୍ରଘଟ କରାଯାଇଛି, ସେମାନେ କିଣିଛନ୍ତି। ତେଣୁ ମୋର କଥା ହେଉଛି, ଯଦି ଡିମାଣ୍ଡ ନଥାନ୍ତା, ତେବେ ସପ୍ଲାଏ ଥାନ୍ତା କି? କେବଳ ଓ କେବଳ ସିଷ୍ଟମ ଏଥିପାଇଁ ଦାୟୀ କି? ଆମେ ଦାୟୀ ନୁହେଁ କି? ଅଭିଭାବକମାନଙ୍କ ମାନସିକତା ଦାୟୀ ନୁହେଁ କି? ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ? କିଛି ପଇସା ବଦଳରେ ନିଜ ପିଲାର ଭବିଷ୍ୟତକୁ ସୁରକ୍ଷିତ କରିଦେବା। କିନ୍ତୁ ଏତେ ବି ସ୍ୱାର୍ଥପର ହେଇଯିବା କି, ନିଜ ପିଲାର ଭବିଷ୍ୟତ ପାଇଁ ଆଉ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଅନିଶ୍ଚିତତା ମଧ୍ୟକୁ ଠେଲିଦେବା, ସମାଜକୁ ବିପନ୍ନ କରିଦେବା? ପଇସାର ବଳ ଅଛି ବୋଲି ଆମେ କିଛି ବି କରିପାରିବାର ଚିନ୍ତା ରଖିବା, ମାନସିକତା ରଖିବା, ଏହା ଘୃଣ୍ୟ ମାନସିକତା ଛଡ଼ା ଆଉ କିଛି ନୁହେଁ। ବୋର୍ଡ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, କାରଣ କ'ଣ? ପିଲାମାନେ ଅଧିକା ମାର୍କ ଆଣିବେ। ନିଜକୁ, ନିଜ ପିଲାଙ୍କର ଯୋଗ୍ୟତାକୁ, ତାଙ୍କର ଅସୀମ ଯୋଗ୍ୟତା, ତାକୁ କେବଳ କିଛି ପରୀକ୍ଷାର ମାର୍କରେ, କେଉଁ ଏଣ୍ଟ୍ରାନ୍ସର ରେଜଲ୍ଟରେ, କେଉଁ ଚାକିରିରେ ସେମାନଙ୍କୁ ନିଜେ ନିଜର ଷ୍ଟାଟସ୍ ବଢ଼େଇବା ପାଇଁ, ନିଜ ପିଲାକୁ ସୁରକ୍ଷିତ କରିବା ପାଇଁ, ଗୋଟେ ସୁନ୍ଦର ଭବିଷ୍ୟତ ଦେବା ଆଶାରେ ପୁରା ସମାଜକୁ ଆମେ ବିପନ୍ନ କରିଦେବା ଉଚିତ କି? ନିଶ୍ଚିତ ଭାବରେ ମତାମତ ଦେବେ, କାରଣ ମୁଁ ଭାବୁଛି ସିଷ୍ଟମ ଏଥିପାଇଁ ଯେତିକି ମାତ୍ରାରେ ଦାୟୀ, ଆମର ମାନସିକତା ମଧ୍ୟ ସେତିକି ମାତ୍ରାରେ ଦାୟୀ। ଚିନ୍ତା କରିବେ ନିଶ୍ଚୟ। ଧନ୍ୟବାଦ।